ପିଲାମାନେ ଆଜ୍ଞା ଦିଦି। ଆଜି ଗୋଟେ ଖେଳ ଖେଳିବା। ଆଜ୍ଞା ଦିଦି। 1 2 ଜାଣିଛ ସମସ୍ତେ? ଆଜ୍ଞା ଦିଦି। 1 2 ମାଧ୍ୟମରେ ସମସ୍ତେ ପାଠ ପଢିଥିଲ। ଆଜ୍ଞା। କିନ୍ତୁ କିଏ କେବେ ଖେଳ ଖେଳିଛ? ତାହେଲେ ଆଜି ଖେଳ ଖେଳିବା ତ? ଆଜ୍ଞା ଦିଦି। କୋଉମାନେ ଚାହୁଁଛ ଖେଳିବାକୁ? ତାହେଲେ ଷ୍ଟାର୍ଟ କର। ତମେ ଆସ। ଷ୍ଟାର୍ଟ କର। 1 ସିରିयल वाइज 1 2 3 4 5 6 7 8 9